ମାଣିକେଶ୍ୱର ସଂଗ୍ରହାଳୟର ପୁନରୁଦ୍ଧାର କେବେ? ଐତିହ୍ୟସ୍ଥଳୀକୁ ଅଣଦେଖା କାହିଁକି? ନାହିଁ ବିଦ୍ୟୁତ୍ କି ଜଳ ଯୋଗାଣ। କଟକ ଜିଲ୍ଲା ମହାଙ୍ଗା ବ୍ଲକ ଶୁକ୍ଲେଶ୍ୱରରେ ଥିବା ମାଣିକେଶ୍ୱର ସଂଗ୍ରହାଳୟ ଏବେ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ସଂଗ୍ରହାଳୟର ଚାରିପଟେ ବୁଦା ବୁଦା ଗଛ ଉଠିଛି, ଏପରିକି ଅନେକ ସ୍ଥାନରେ ଛାତ ପାଟି ଆଁ କରିଛି, ଏପରିକି ସଂଗ୍ରହାଳୟକୁ ଲାଗିକରି ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ। କଳା ପାହାଡ଼ ମାଡ଼ରେ ଏହି ପୁରାତନ ମନ୍ଦିର ଭାଙ୍ଗି ଯାଇଥିବା ବେଳେ ଆଉ ମରାମତି ହୋଇନି। ମନ୍ଦିରକୁ ନା ଅଛି ବିଦ୍ୟୁତ୍ ଯୋଗାଣ ନା ଜଳ ଯୋଗାଣ। ସମୟ କର୍ମେ କଳାପାହାଡ଼ ଆସି ଭାଙ୍ଗିଦେବା ଦୃଷ୍ଟିରୁ ସମସ୍ତ ବର୍ତ୍ତମାନ ଦେଖୁଛନ୍ତି କେତେ ଅବହେଳିତ ହୋଇଛି। ବହୁତ ଐତିହାସିକ ମନ୍ଦିର ଇଏ ମାଣିକେଶ୍ୱର, ଭାଙ୍ଗିଦେବା ପରେ ଯାହା ଥିଲା ତାଙ୍କୁ ମ୍ୟୁଜିୟମ୍ରେ ରଖାହୋଇଛି। ମ୍ୟୁଜିୟମ୍ ବି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥା, ଶିବ ମନ୍ଦିର ବି ଜରାଜୀର୍ଣ୍ଣ ଅବସ୍ଥା। ବର୍ତ୍ତମାନ ଯାହା ପରିସ୍ଥିତି, ଆମକୁ କୌଣସି ସରକାରୀ ସାହାଯ୍ୟ ବା ସହାନୁଭୂତି ମିଳିଲେ ଆମେ ଆକୁ ଐତିହାସିକ ଯାହା ପୀଠ ରହିଥିଲା ତା'ର ପୁନରାବୃତ୍ତି ହୋଇପାରିବ। 1990 ମ୍ୟୁଜିୟମ୍ ତିଆରି ହୋଇଛି। ଲୋକମାନେ ବହୁତ ଦୂରଦୂରାନ୍ତରୁ ଲୋକ ଆସିଛନ୍ତି। ସରକାର ଡିମାଣ୍ଡ କେମିତି ମନ୍ଦିର ଉନ୍ନତିକରଣ ହେବ, ମନ୍ଦିରର ଚୁଳି କେମିତି ମରିବ, ଏଇଟାଇ ହେଉଛି ଆମର ଇଏ। ଆଉ ମ୍ୟୁଜିୟମ୍ର ତା'ର ମାନେ ସ୍ଥାୟିତ୍ୱ କେମିତି ହେବ, ତା'ର ମାନେ ସ୍ଥିତି ଠିକ୍ ରହିବା ଦରକାର। ଦୁଇଟି ଯାକ ପର୍ଯ୍ୟଟନସ୍ଥଳୀ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଆଉ ଜରାଚୀର୍ଣ୍ଣ ଅବସ୍ଥାରେ ଥିବାରୁ ଏବେ ଏଠାକୁ କୌଣସି ପର୍ଯ୍ୟଟକ ମଧ୍ୟ ଆସୁନାହାନ୍ତି। ମାଣିକେଶ୍ୱର ସବୁ କାରୁକାର୍ଯ୍ୟ ସବୁ ସ୍ଥାପନ କରାହେଇଛି ମ୍ୟୁଜିୟମ୍ରେ। ଆଚ୍ଛା, ତାହେଲେ ସରକାରଙ୍କ ତରଫରୁ ଏଠି କିଛି ଦିଆଯାଉ ସୁବିଧା ସୁଯୋଗ ନାହିଁ। ଘର ଭାଙ୍ଗିଲାଣି, ଇଲେକ୍ଟ୍ରି ନାହିଁ, ପାଇଖାନା ନାହିଁ, ପାଣି ନାହିଁ, ଏସବୁ ଅସୁବିଧା ଅଛି। ସରକାର ନିହାତ କଲେ ଲାଇଟ୍, ଘର ଏସବୁ ରିପେୟାର, ଏସବୁ ଦାୟିତ୍ୱ ଟିକେ ନେଲେ ଭଲ ହୁଅନ୍ତା। ଉନ୍ନତିମୂଳକ କାର୍ଯ୍ୟ କଲେ ସୁବିଧା ହେଉଛି। ମ୍ୟୁଜିୟମ୍ଟାକୁ କିଛି ଇଲେକ୍ଟ୍ରିଫିକେସନ୍ କରାଯାଉ, ଲାଇଟ୍ର ପାଣି ଫାଣି ବ୍ୟବସ୍ଥା କରାଯାଉ, ପ୍ଲସ୍ ସରାଉଣ୍ଡିଂ ଯେଉଁଟା ଅଛି ତା ବାଉଣ୍ଡ୍ରିଟା ଭଲକରି ଇଏ ଦିଆଯାଉ। ସାଇନ୍ ବୋର୍ଡ଼ ରହିବା ଦରକାର ଯେ ମ୍ୟୁଜିୟମ୍ ବିଲ୍ ଷ୍ଟେଟ୍ ଇଏ ଆର୍କ ଇଏ ସେଇଟା ରହିବା ଦରକାର। ମ୍ୟୁଜିୟମ୍ର କିଛି ଇଏ ନାହିଁ, ସେଇଟା ସାଇନ୍ ଇଏ ରହିବା ଦରକାର। ଜିଲ୍ଲାରେ ରହିଛି ବହୁ ପୁରାତନ ଐତିହ୍ୟସ୍ଥଳୀ, ମାତ୍ର ପ୍ରଶାସନର ଅଣଦେଖା ଅଭାବରୁ ଏବେ ଏହା ହଜିଯିବାକୁ ବସିଛି। ତେବେ ମାଣିକେଶ୍ୱରୀ ମନ୍ଦିର ଓ ସଂଗ୍ରହାଳୟର ପୁନରୁଦ୍ଧାର କେବେ, ତାହା ଏବେ ବଡ଼ ପ୍ରଶ୍ନ। କଟକ ମହାଙ୍ଗାରୁ ଶିବାନୀ କୁମାରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।